जय जगन्नाथ मोर माँ और भाई मानू मु सप्तरी शीर्षक बादीपाला को स्वागत करुँ ए सप्तरी रूपक बादीपाला रे आमर अच्छा गायक उल्लास चंद्र मिश्र शर्मा आज्ञा नमस्कार जय जगन्नाथ आउ सहित मध्य लड़े करे पाला गायक बसंत कुमार दास आज्ञा नमस्कार जय जगन्नाथ सतरे लड़े हम कि मिछ लड़े हम कि लड़ेटा लड़े भाया दिशा दरकार आति स्थूल स्तर में लड़े नही सूक्ष्म स्तर में लड़े हवा बोली साधारण आम आशा करार कथा तेणु लड़े आरंभ है सप्तरी सतटा नौका तेणु प्रथम ये सतरीर परिचय दे से तरी से किभली आम आरोहण करवा जनवाई मु प्रथमे उल्लास चंद्र मिश्र शर्मा को निमंत्रण करुच्ची गायक उल्लास चंद्र आसतु नारायण स्वामी चिरचिन्मय सत्य सनातन परम कारुणिक सत्यनारायण देव चरणारविंद प्रीत्यर्थी सर्वे बोल आनंदे कबार हरि हरि बोल उत्कल जननी विद्या प्रदायिनी माँ नील सरस्वती चरणारविंद प्रीत्यर्थी बोल आनंदे कबार हरि हरि बोल प्रार्थना चैनल रो समस्त कर्मकर्ता मोर गुरु प्रतिम समीक्षक महोदय एवं ये प्रार्थना चैनल रो उपभोक्ता समस्त नर नारी मानकर श्रीमन नारायण विश्व गतिपथ कुसुमित करंतु बोल आनंदे कबार हरि हरि बोल শেষরে আহুরি কবার লেখিলে বাচ্চারি ধ্বজা ধাক দ্রুত গধিপতে উদ্ধার জাজানের গণে গোরা ডারু ডুরং সরে ডুরু তরং গ্রাইবি এক ভ্রাড়ার ড্রুঙ্গ নারকাস্তি ধ্রুক ভেদ্রা দ্রাজিন ছচ্ছবি সস্যা দম্বু মদম্বু দালিগড় রুকু দেব মৃদে বমৃড়া বাবু নিমানন্দ আজ্ঞা ষোলকোটি মঙ্গলাচরণ ষোলকোটি লিখবা যাতে ত্রেতয়া যুগর বিশিষ্ট ব্রাহ্মণ রাবণ রাবণ লিখলে দশমুণ্ডরে শঙ্কর ভগবান প্রীত্যর্থরে লিখি বাপা দশটা শ্লোক আচ্ছা তেমন এই প্রথম মুন্ড এই শ্লোকটি লিখি যা কন লিখলে বাচ্চারিটি ধ্বজ ধাক দ্রুত গধিপতে কুদ্রের যাজা নির গণেট আচ্ছা বার্ষু চরন্তি ইতি বাচ্চর তে সাং ইট বাচ্চারিট আচ্ছা বাড়ি মধ্যে বিচরণ করে যে সে হেলা বাড়িচর তে সাং ইট তন্মধ্যে শ্রেষ্ঠ হল আপা মকর বাচ্চারিটি ধ্বজা মকর ধ্বজা আত্মা হু যাহ কন্দরপ বাচ্চারিটি ধ্বজা ধক
ଏ କନ୍ଦର୍ପକୁ ବିନାଶ କରିଥିଲେ ବମ୍ବୁତ ଶଙ୍କର ଭଗବାନ। ବାସ୍ତାରିଟି ଧ୍ୱଜଧାକ ଧୃତାଡ୍ୱଧିପତେ ଉଡ଼ୁନାଙ୍ଗ ଅଧିପତି ହି ରୁଦ୍ର, ତେଣୁ ଉଡ଼ୁ ବୋଲନ୍ତେ ନକ୍ଷତ୍ର, ନକ୍ଷତ୍ରାଣାଧିପତି ହି ଚନ୍ଦ୍ର, ଯାହାଙ୍କର ମସ୍ତକରେ ଶୋଭାବର୍ଦ୍ଧନ କରୁଛି ଚନ୍ଦ୍ର, ଯିଏକି ହେଉଛନ୍ତି ଶିବଗଣଙ୍କର ଈଶ୍ୱର। ଉଡ଼େ ସରତୀତି ଉରୁସର, ଛାତିରେ ଚାଲେ ବାପା ସର୍ପ, ଗ୍ରୈବି ଏକ ଭ୍ରାଡ଼ର, ଯାହାଙ୍କର ଗ୍ରୀବାରେ ଯାହାଙ୍କର ମସ୍ତକରେ ସର୍ପ ଏକ ଅଳଙ୍କାର ତଦବତ। ଉଡ଼ବିଡ୍ରୁଙ୍ଗ ଯାହାଙ୍କର ଚକ୍ଷୁ ହେଲା ପାତିନି ଚନ୍ଦ୍ର ସୂର୍ଯ୍ୟ ଏବଂ ଅଗ୍ନି, ନାରକାସ୍ତି ଧୃକ୍ ଯିଏ ହସ୍ତରେ ସଦା ସର୍ବଦା ଧାରଣ କରିଥାନ୍ତି ନରକ ପାଳ, ଆଦ୍ର ଅଭ୍ର ଅଧୀନ ଛବିହି, ଆଦ୍ର ବୋଲନ୍ତେ ଓଦା, ଅଭ୍ର ବୋଲନ୍ତେ ହସ୍ତି, ଓଦା ହସ୍ତି ଚର୍ମ ଯାହାଙ୍କର ପରିଧେୟ, ଅମ୍ବୁତ ଅମ୍ବୁତ ଯାହାଙ୍କର ଗଳା ନୀଳିମା ବରଣ, ସମୁଦ୍ର ମନ୍ଥନ ହୁଏ, ଏ ସମୁଦ୍ର ମନ୍ଥନରେ ବାପା ଗରଳ ଛାଡ଼େ ବାସୁକି, ତେଣୁ ସେ ବାସୁକିର ଗରଳକୁ ପାନ କରନ୍ତି ଶଙ୍କର ଭଗବାନ। ସ୍ୱଭାବ କବି ରଙ୍ଗା ଯେବି ଗଙ୍ଗାଧର ମେହରଙ୍କର ଗୋଟିଏ ପଦ ଲେଖିଲେ, ଭାଗ୍ୟବାନ ସିଂହା ଭାଗ୍ୟ ଫଳ, ଭାଗ୍ୟବାନ ଯିଏ ସଦାସର୍ବଦା ଭାଗ୍ୟ ଫଳ ଲାଭ କରେ। ଆଚ୍ଛା, ତେଣୁ କବି କହିଲେ ଶଙ୍କର ଭଗବାନ ପିଇଲେ ବାପା ଗରଳ, ଗରଳ ନାରାୟଣ ନେଲେ ଲକ୍ଷ୍ମୀଙ୍କୁ। ତୋ ସଜ୍ଜନ ଅମ୍ବୁତ ଅମ୍ବୁତ ଗଳାରେ ରହିଲା ବାପା ବିଷଜ୍ଜଳା ସେ ଗରଳ ରେଖା, ଏବଂ ମୁଁ ତ ଶଙ୍କର ଭଗବାନ ଆଜିର ଏ ପ୍ରାର୍ଥନା ମଞ୍ଚରେ ଉପସ୍ଥିତ ହୋଇ ଆବିର୍ଭୂତ ହୋଇ ମୋର ପ୍ରାର୍ଥନା କର୍ମକର୍ତ୍ତା ସମସ୍ତଙ୍କର, ମୋର ସମୀକ୍ଷକ ଗୁରୁ ପ୍ରତିମ କରମହୋଦୟଙ୍କର ଏବଂ ଏହି ପ୍ରାର୍ଥନା ଚ୍ୟାନେଲର ପାଲାକୁ ଉପଭୋଗ କରୁଥିବା ଦେଶ ବିଦେଶରେ ସମସ୍ତ ଜନତା ଜନାର୍ଦ୍ଦନଙ୍କର ଶ୍ରୀମନ୍ନା ସତ୍ୟନାରାୟଣ ଗତିପଥ କୁସୁମିତ କରନ୍ତୁ। ବୋଲ ଆନନ୍ଦ କବାର ଲେଖିଲେ ବୁଧେ ହୁଅ ସାବଧାନ, ପଢ଼ିଥିଲେ ଅଭିଧାନ ମାତ୍ର ଏ ବିଧାନ ବୁଝି ପାରିବ, ସୁଜ୍ଞାନୀଙ୍କୁ ସୁଧା ସମ, ଅଜ୍ଞାନୀଙ୍କୁ ବିଧା ସମ, ମୂର୍ଦ୍ଧାରେ ବାଜିଲା ଭଳି ବାଧା ଜନ୍ମିବ। ଯୋଦ୍ଧା ପଣ୍ଡିତ ଗଣ, ଯୋଦ୍ଧା ଯୋଦ୍ଧା ପଣ୍ଡିତ ଗଣ, ଏ ସଭାରେ ସପ୍ତତରି ଗୁଣିଜ୍ଞାନୀ ବିବେକ ମହୋଦୟ, ଆଜିର ଏଇ ସପ୍ତତରିର ମୋର ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ସାନ ଭାଇ ବସନ୍ତ କୁମାର ଦାସ। ଆଚ୍ଛା ଭାଇ, ଡଙ୍ଗାଟା କି ପ୍ରକାର, ଡଙ୍ଗାରେ ବସି କି ପ୍ରକାର ନଦୀ ପାର ହୁଅନ୍ତି, ସେଇଭଳି ଆମେ ସାତଟା ଡଙ୍ଗା ଆଜି ପକେଇବା ଭବ ସମୁଦ୍ର ପାରି ହେବା ପାଇଁ। ସର୍ବାଦ୍ୟ ସ୍ୱର୍ଗତ ଗୁରୁଦେବ ଉଦୟନାଥ ରଥ ଶର୍ମା ସୁନ୍ଦର ଭାବରେ ପଦେ ସାଧୁ ସ୍ତୁତି ଖୋଳ ନିନ୍ଦା ଆରମ୍ଭ କଲେ, କହିଲେ ହେ ପଣ୍ଡିତ ମହୋଦୟ ମାନେ ଆପଣମାନେ ଟିକେ ଶ୍ରଦ୍ଧା ସହକାରେ ଶୁଣନ୍ତୁ, କାହିଁକି ନା ଇଏ ହଉଛି ଅମୃତ ତୁଲ୍ୟ ରସ, ଏ ଯୋଉ ମାୟାବଦ୍ଧ ଜୀବ ଜୀବ ତୋରିବା ପାଇଁ ଭଗବାନଙ୍କ ନିକଟରେ ସାଜୁଜ୍ୟ ମୁକ୍ତି ପ୍ରାପ୍ତି ପାଇଁ ସାତଟା ଡଙ୍ଗାର କଥା ଅଛି, ତେଣୁ ଅଜ୍ଞାନୀଙ୍କୁ ବିଧା ସମ, ଯେଉଁମାନେ ୟା ଭିତରେ ପଶି ନ ପାରିବେ ତାଙ୍କୁ ଭାରି କଷ୍ଟ ହେବ, ତେଣୁ ଯୋଦ୍ଧା ଯୋଦ୍ଧା ପଣ୍ଡିତ ଗଣ ଶ୍ରଦ୍ଧାରେ ସପ୍ତତରିକୁ ଆନନ୍ଦେ ଶୁଣ। ଗୋଟିଏ
ଅଧ୍ୟାୟ ବର୍ତ୍ତମାନ ଆମେ ସପ୍ତତରୀରୁ ଆରମ୍ଭ କରିବା। ଆଚ୍ଛା ତୋ ସଜ୍ଜନ ଆଚ୍ଛା ଆମେ ଦେଖିବା ସଂସାର ଭିତରେ ଆଚ୍ଛା ଗୀତାର ବାଣୀ ବାଣୀ ଏ ଯୋଉ ଗୀତାର ବାଣୀ ତାକୁ ବାପା କେହି କାଟି ପାରିବେନି। ନାଇଁ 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 ରାମ କାହାଣୀ ଗୀତାର ବାଣୀ ଗଙ୍ଗାର ପାଣି ଭାରତର ମହନୀୟ ଜିନିଷ ହେଲା ବାପାଇ ତିନିଟା। ତୋ ସଜ୍ଜନ ଏ ଯୋଉ ସାତଟା ଏକ ନୌକା ସାତଟା ତରି ସାତଟା ତରି କି ଗୀତା ଗଙ୍ଗା ଚଗାୟତ୍ରୀ ବିପ୍ରାବ୍ଜ ହରିବାସର ଅସ୍ୱସ୍ଥ କପିଳା ଦାନ ସପ୍ତସ୍ତରୀ ଇତି ସ୍ଥିତ। ବରେଣ୍ୟ ଧୀମନ୍ତ ବର୍ଗେ ଦେଖିବା ଆମେ ସାତଟା ତରି କଣ କଣ ଯେଉଁ ତରି ସାହାଯ୍ୟରେ ଆମେ ଏ ଭବାବ୍ଧିକୁ ପାରି ହୋଇଯିବା। ତୋ ସଜ୍ଜନ ପ୍ରଥମ ତରି ହେଲା ଆଜ୍ଞା ଗୀତା, ଗୀତା ଦ୍ୱିତୀୟ ତରି ହେଲା ଗଙ୍ଗା, ଗଙ୍ଗା ତୃତୀୟ ତରି ହେଲା ଆଜ୍ଞା ଗାୟତ୍ରୀ ଚତୁର୍ଥ ତରି ହେଲା ବ୍ରାହ୍ମଣଙ୍କର ପାଦ ଧୂଳି ପଞ୍ଚମ ତରି ହେଲା ଏକାଦଶୀ ବ୍ରତ ଷଷ୍ଠ ତରି ହେଲା ଅସ୍ୱସ୍ଥ ପୂଜନ ଏବଂ ସପ୍ତମ ତରି ହେଲା ଗୋଦାନ। ବାବୁରେ ଆଜ୍ଞା ଏ ଗୀତା ଆଚ୍ଛା ଗୀତା ବା ହଉଛି ଗୋଟେ ଧର୍ମର ଫରୁଆ। କେମିତି ଆପଣ ମାନଙ୍କର ଗୀତାର ପ୍ରଥମ ଶ୍ଳୋକ କଣ ଲେଖିଲେ ଲେଖିଲେ ଆପଣ ମାନଙ୍କର କୃଷ୍ଣ ଦ୍ୱୋପାୟନ ବ୍ୟାସ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମାବେତା ଜୁଲୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁରୁବତ ସଞ୍ଜୟ। ଆମେ ଦେଖିବା ଆଜ୍ଞା ଏ ଶ୍ଳୋକର ଆଦ୍ୟ ଅକ୍ଷର ହେଲା ଧ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମାବେତା ଜୁଲୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁରୁବତ ସଞ୍ଜୟ। ବାବୁରେ ଆଜ୍ଞା ଶ୍ଳୋକ ଆମେ ଦେଖିବା ସକାମ ଭିତରେ ନିଷ୍କାମ ନିଷ୍କାମ ଧର୍ମକ୍ଷେତ୍ର ଧର୍ମର କ୍ଷେତ୍ର କିଏ କିଏ ସେ ଏ ଶରୀର ହେଲା ଆମର ଧର୍ମର କ୍ଷେତ୍ର। ଆଚ୍ଛା ଆଜ୍ଞା 84 ଲକ୍ଷ ଜଣ ଭ୍ରମଣ ପରେ ଜୀବ ପାଏ ମାନବ ଶରୀର। ସନ୍ଥ ତୁଳସୀ ଦାସ କଣ ଲେଖିଲେ ସୁନ୍ଦର ଭାବରେ କଲମ କଲେ ଆଚ୍ଛା ଆକର ଚାର ଲକ୍ଷ ଚୌରାଶୀ ଜାତି ଜୀବ ଜଳ ଥଳ ବିନାଶୀ ଚାର ଶ୍ୱେତଜ ଅଣ୍ଡଜ ଉଦ୍ଭିଦଜ ଏବଂ ଜରାୟୁଜ ଚାରି ପ୍ରକାରରେ ଜୀବ 84 ଲକ୍ଷ ଜନ ପରିଭ୍ରମଣ ପରେ ପାଇଲା ଆଜ୍ଞା ମାନବ ଶରୀର। ତେଣୁ ଏ ଯୋଉ ମାନବ ଶରୀର ପାଇଲା ମାନବ ଶରୀରର ଲକ୍ଷ୍ୟ ହଉଛି ବାପା ଭଗବାନ ପ୍ରାପ୍ତି ଭଗବତ ପ୍ରାପ୍ତି। ତୋ ଶରୀର ଧର୍ମକ୍ଷେତ୍ର ହେଲା ଏ ଶରୀର ଶରୀର 84 ଲକ୍ଷର ଜନ୍ମ ସେ ଜନ୍ମର ଧର୍ମକୁ ସଞ୍ଚୟ ପୂର୍ବକ ଆମେ ପାଇଛେ ମାନବ ଶରୀର। କୁରୁକ୍ଷେତ୍ରେ ଏ ଶରୀର ଭିତରେ କୁରୁ କରିବା ପାଇଁ ରହିଲା ହାତ ଯୋଡ଼େ ପାଦ ଯୋଡ଼େ ମୁଖ ରହିଛି କର୍ଣ୍ଣ ରହିଛି ନାସା ରହିଛି ଭଗବାନଙ୍କର କଥା ସବୁ ହାତ ଭଗବାନଙ୍କର ମନ୍ଦିର ମାର୍ଜନ କରିବ ପାଦ ଭଗବାନଙ୍କର ମନ୍ଦିରକୁ ଯିବ ଜିହ୍ୱା ଭଗବାନଙ୍କର ଗୁଣାନୁବାଦ କରିବ କର୍ଣ୍ଣ ଭଗବାନଙ୍କର କଥା ଶୁଣିବ ନାସା ଭଗବାନଙ୍କର ତୁଳସୀକୁ ଆଘ୍ରାଣ କରିବ। ତେଣୁ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ଏ କରିବା ପାଇଁ ଯୋଉ ଇନ୍ଦ୍ରିୟ ମାନେ ରହିଛନ୍ତି ସମାବେତା ଯୁଜୁତ୍ସବ ସବୁବେଳେ ପାଇଁ ନିତ୍ୟ ମନ୍ଦିରରେ ଉତ୍ସବ ଚାଲିଛି ମାମକା ପାଣ୍ଡବାଶ୍ଚୈବ ଏ ଭିତରେ ମୁଁ ଆଉ ମୋର ମାମକା ପାଣ୍ଡବାଶ୍ଚୈବ ଅନ୍ଧ ଧୃତରାଷ୍ଟ୍ର କହୁଛନ୍ତି ହେ ସଞ୍ଜୟ ମୋ ପୁଅ ଆଉ ପଣ୍ଡୁପୁଅ କଣ କରୁଛନ୍ତି। ତେଣୁ ଏ ଭିତରେ ସବୁ ମୋର ସକାମ ଭିତରେ ନିଷ୍କାମ ଏ ଘର ମୋର ଏ ପରିବାର ମୋର ଏ ଗ୍ରାମ ମୋର ଏ ବ୍ଲକ ମୋର ଏ ଜିଲ୍ଲା ମୋର ତଥା ଏ ଦେଶ ମୋର ସବୁ ମୋର। ବାବୁରେ ଯଦି ଏ କେହି କରିପାରେ କିମ କୃପତ ସଞ୍ଜୟ ଯିଏ ଏ କାମ କରିପାରେ ବାପା ତାର ନିଶ୍ଚିତ ଭାବରେ ଜୟ ହବ। ତେଣୁ ଆଦ୍ୟ ଅକ୍ଷର ହେଲା ଧ ଇଏ ହେଲା ଧ ଗୀତାର ଶେଷ ଶ୍ଳୋକ
ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବାନ୍ୱିତି ମତିର ମମ ଯୋଗେଶ୍ୱର କୃଷ୍ଣ ଯେଉଁଠି ଏବଂ ଧନୁର୍ଧାରୀ ଅର୍ଜୁନ ଯେଉଁଠି ଯେଉଁଠି ବିଜୟ ସମ୍ପଦ ସେଇଠି ତେଣୁ ଶେଷ ଅକ୍ଷରଟା ହେଲା ରମ ତେଣୁ ଧ ରମ ଗୀତାର ପ୍ରଥମ ହେଲା ଧ ଶେଷଟା ହେଲା ଅମର ତେଣୁ ଏ ଧର୍ମ ଫରୁଆ ଫରୁଆ ଭିତରେ ରହିଲା ପାଏ ସାତଟା ଏକ ତରି ସାତଟା ଏକ ରହିଛି ଯାହାକୁ କି ସୁନ୍ଦର ଭାବରେ ବର୍ତ୍ତମାନ ଆମ ପ୍ରତିଦ୍ୱନ୍ଦ୍ୱୀ ଭାଇ ଅନୁଜ ପ୍ରତିମ ବସନ୍ତ ବାବୁ ଏବଂ ମୋ ସହିତ ଆଲୋଚନା ହେବ ସାତଟା ଏକ ଡଙ୍ଗା ବିଷୟରେ ସମ୍ୟକ ସୂଚନା ତ ପ୍ରଥମ ଡଙ୍ଗା ଆମର ହେଲା ଗୀତା ଯଦି ଗୀତା ହେଲା ପ୍ରଥମ ଡଙ୍ଗା ବାବୁରେ ଆମେ ଯିବା କୋଉଠିକି ଯିବା ଜଗନ୍ନାଥ ଧାମ ଆଚ୍ଛା ଏ ଯେଉଁ ଜଗନ୍ନାଥ ଧାମ ଗଙ୍ଗା ଜଳେ ସଦା ମୁକ୍ତି ବାରଣାସୀ ଜଳେ ସ୍ଥଳେ ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମ ଗଙ୍ଗା ଜଳରେ ଆଜ୍ଞା ସବୁବେଳେ ମୁକ୍ତି ଆଚ୍ଛା ଆପଣମାନେ ବାରଣାସୀ ଯିବେ କାଶୀ କ୍ଷେତ୍ର ଯିବେ ଜଳରେ ମୁକ୍ତି ସ୍ଥଳରେ ମୁକ୍ତି ପୁରୀ କ୍ଷେତ୍ର ଯିବେ ଆଚ୍ଛା ଜଗନ୍ନାଥ ଧାମରେ ଜଳେ ସ୍ଥଳେ ଅନ୍ତରିକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମ ତମେ ସବୁଠି ଆଜ୍ଞା ମୁକ୍ତି ତ ସଜ୍ଜନ ଆମେ ଦେଖିବା ଜଗନ୍ନାଥ ଧାମ ସ୍ୱର୍ଗତ ଗୁରୁ ଦେବରାଥ ଶର୍ମା କଣ ଲେଖିଲେ ନୀଳାଚଳ ଚୂଳରେ ନୀଳାଚଳରେ ଉତ୍କଳ କଳାକାର ରାଜେ ଦର୍ଶକ ହଜାରୁ ହଜାର ନିତ୍ୟ ଆନନ୍ଦ ହଜାର ମହାପ୍ରସାଦ ବାଟି ଯମ ଛାତି କି ଛାଟି ନୃତ୍ୟ ସେ କରନ୍ତି ମହଜାର ହେ ସାଧୁ ନୀଳାଚଳ ଚୂଳରେ ନୀଳ ଚକ୍ର ଛଳରେ ଉତ୍କଳ କଳାକାର ରାଜେ ଶ୍ରୀମନ୍ଦିର ଜଗନ୍ନାଥଙ୍କର ମନ୍ଦିର ଉତ୍କଳୀୟ କାରିଗର ମାନଙ୍କର କୌଶଳ କଳା କୌଶଳ ସମ୍ପୂର୍ଣ୍ଣ ଭାବରେ ରହିଛି ଆଚ୍ଛା ତ ସଜ୍ଜନ ପଣ୍ଡା ଜଣେ ଅଛନ୍ତି ଆଚ୍ଛା ଯାହାଙ୍କର ନାମ ହେଲା ଗୀତା ପଣ୍ଡା ଗୀତା ପଣ୍ଡା ଦୈନନ୍ଦିନ ଗୀତା ପାଠ କରନ୍ତି ଯଦି ଗୀତା ପାଠ କରନ୍ତି ମୋର ଭାଇଙ୍କୁ ଗୋଟେ ପ୍ରଶ୍ନ ଏ ଯେଉଁ ଗୀତା ଯାହାକୁ ଆମେ କହୁଛେ ଧର୍ମ ଫରୁଆ ଧରୁ ଆରମ୍ଭ ଶେଷଟା ହେଉଛି ଯତ୍ର ଯୋଗେଶ୍ୱର କୃଷ୍ଣ ଶ୍ଳୋକର ସଂଖ୍ୟା କେତେ ଏବଂ ସେ ଶ୍ଳୋକକୁ କେଉଁମାନେ କେତେ ଅଭ୍ୟାସ କରିଛନ୍ତି ଠିକ ହଉ ଶୁଣିବ ଗୁଣି କରଣେ ଦେଇ କରି ମନ ଗୀତା ଏବେ ପ୍ରଥମ ଡଙ୍ଗା ଅଟଇ ବହନ ଗୀତା ପଢ଼େ ମୁକ୍ତି ଅନିର୍ବାର୍ଯ୍ୟ ଗୀତାର ଯେ ରହିଅଛି ପରମ ତାତ୍ପର୍ଯ୍ୟ ସୁନ୍ଦର ଭାବରେ ଲେଖନ୍ତି ଆପଣ ମାନଙ୍କର ମହାମୁନି ଜୈମିନି କଣ ଲେଖିଲେ ଏ ଯେଉଁ ଗୀତା ଆଚ୍ଛା ଶରୀର ସ୍ୱରୂପ ତତ୍ତ୍ୱେ କଳତ୍ର ଯଶ ଚାରୁ ଚିତ୍ର ମନମୟରୁ ତୁଲ୍ୟ ଯଶୋଦା କିଶୋରେ ମନ ବହିନ ଲଗନ ସୁନ୍ଦର ଶରୀର ଆମେ ପାଇଥିବା ତତ୍ସ୍ୱରୂପା ସୁନ୍ଦରୀ ସ୍ତ୍ରୀଟେ ପାଇଥିବା ସୁନ୍ଦର ଯଶ ଥିବ ମେରୁ ପର୍ବତ ତୁଲ୍ୟ ଧନ ଥିବ ଯଶୋଦା କିଶୋରେ ମନ ବହିନ ଲଗନ ଯଦି କୃଷ୍ଣଙ୍କର ପଦାବ୍ଜରେ ମନ ନାହିଁ ଏ ସୁନ୍ଦର ଶରୀରରେ କଣ ଅଛି ଲାଭ ନାହିଁ କିଛି ଲାଭ ନାହିଁ ସୁନ୍ଦରୀ ସ୍ତ୍ରୀରେ କଣ ଲାଭ ଅଛି କିଛି ଲାଭ ନାହିଁ କିଛି ଲାଭ ନାହିଁ
ଏ ଯଶରେ କଣ ଲାଭ ଅଛି? କିଛି ଲାଭ ନାହିଁ। ମେରୁ ପର୍ବତ ତୁଲ୍ୟ ଧନରେ କଣ ଲାଭ ଅଛି? କିଛି ଲାଭ ନାହିଁ। ତେଣୁ ଜୀବନ କାଳ ଭିତରେ ଭଗବାନଙ୍କୁ ଚିନ୍ତା କରିବା, ଗୀତା ଚିନ୍ତା କରିବା ପ୍ରଧାନ କର୍ତ୍ତବ୍ୟ। ଗୀତାକୁ ଆମର ସମୟ ଅଭାବ ହୁଏ, ତେଣୁ ଗୋଟିଏ ଶ୍ଳୋକ ଆମେ ପଢିଲେ ପାଇବା ଅଠର ଅଧ୍ୟାୟ ଗୀତାର ଫଳ। କଣ ସେ ଶ୍ଳୋକ? ନମୋ ବ୍ରହ୍ମଣ୍ୟ ଦେବାୟ ଓ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଏଇ ଶ୍ଳୋକଟିକୁ ଆମେ ପଢିଗଲେ ଆମେ ନିଶ୍ଚିତ ଭାବରେ ଗୀତା ଶ୍ଳୋକର ପଠନର ଫଳ ପ୍ରାପ୍ତି ହେବା ନିଶ୍ଚିତ, ଏଥିରେ ତିଳାର୍ଦ୍ଧେ ସନ୍ଦେହ ନାହିଁ ବାବୁ। ଆଜ୍ଞା। ତେଣୁ ଭାଇଙ୍କ ପାଇଁ ମୋର ପ୍ରଶ୍ନ ରହିଲା, ଗୀତାର ଶ୍ଳୋକ ସଂଖ୍ୟା କେତେ ଏବଂ କିଏ କେତେ ଶ୍ଳୋକ ପାଠ କରିଛନ୍ତି? ମୋର ଅନୁଜ ପ୍ରତିମ ବସନ୍ତ ବାବୁ ଆସି ମତ ବ୍ୟକ୍ତ ହଉ। ଚାଲେ ମନେ ପଳେଇ ଯିବା ଶ୍ରୀକ୍ଷେତ୍ର, ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର, ସେଠାରେ ଦେଖିବା ଯାଇ କଳା ଠାକୁର, ସେଠାରେ ଦେଖିବା ଯାଇ କଳା ଠାକୁର, ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର, ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର, ଧୀରବର ଧୀର ଚିତ୍ତେ ଏବେ ଶୁଣିଲେ ଦେଇ ମନ, ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର, ଗୀତା ପର୍ଯ୍ୟନ୍ତ ଏବେ ବୋଲି ମୁଁ ବହନ, ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର, ଦ୍ୱିତୀୟ ଥାକରେ ମୋର ଭାଇ ଯେ ଆସିବେ, ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର, ଏହି ଠାରୁ କେତେ କଥା ବୁଝାଇ ନ ଯିବେ, ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର, ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର। ଆମର ଏଇ ଯେଉଁ ସପ୍ତତରୀ ଶୀର୍ଷକ ବାଦିପାଲା, ତା'ର ପ୍ରଥମ ପର୍ଯ୍ୟାୟର ଆଦି ଭାଗଟା ବର୍ତ୍ତମାନ ସରିଲା। ଆମର ଗାୟକ ଉଲ୍ଲାସ ଚନ୍ଦ୍ର ମିଶ୍ର ଶର୍ମା ଏହି ସପ୍ତତରୀରୁ ଗୋଟିଏ ତରୀ ତରଣେ ନୌକା, ତେଣୁ ସେ ନୌକା ଥିଲା ସପ୍ତ ନୌକା, ଆମେ ତାକୁ ତରୀ କରିଦେଲୁ, କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ ନୌକା ବି ଅଛି, ତରୀ ବି ଅଛି। ଆମେ ତେଣୁ ବର୍ତ୍ତମାନ କହିବା ସପ୍ତ ସୋପାନର କଥା ଏଠି କୁହାଯିବ, ତେଣୁ ସାତ ସୋପାନରେ ମୁଁ ଆଶା କରୁଛି ଆମର ଦୁଇ ଗାୟକ ପ୍ରବୀଣ ଗାୟକ ବିଭିନ୍ନ ବିଷୟ ଆଲୋଚନା କରିକି ଆପଣଙ୍କୁ ଦେଖିବେ। ତେବେ ପାଲା ଭିତରେ କେବେ ଗୀତା ଆସୁନଥିଲେ, ପାଲା ତ ସବୁ ପୁରାଣ ମହାଭାରତ ଏସବୁ, ଯାହା ହଉ ଗୀତାର ନାଁଟି ଏଠି ପଡ଼ିଗଲା ଯେ ସୋପାନ ଭିତରେ ଇଏ ଗୋଟେ ପାଲାର ଆମେ ଦେଖିଲେ ନୂଆ ଭାବରେ କଲେ କାହାଣୀ ନାହିଁ, ସାତଟା ସୋପାନ କରିଦେଲେ, କରିଦେଇକରି ଗୋଟେ ଗୋଟେ କହିବା ଆଉ ପରବର୍ତ୍ତୀ କ'ଣ ଅଛି ଦେଖିବା। ତାଙ୍କ ବନ୍ଧୁ ଆସୁଛନ୍ତି ବସନ୍ତ କୁମାର ଦାସ, ଗାୟକ ଉଲ୍ଲାସ ଚନ୍ଦ୍ର ମିଶ୍ର ଶର୍ମା ପ୍ରଥମ ଭାଗ ଶେଷ କରିଗଲେ ତାଙ୍କ ପରେ ଆସିଛନ୍ତି ବସନ୍ତ କୁମାର ଦାସ। ଉଲ୍ଲାସ ଚନ୍ଦ୍ର ସିଏ ସାତଟା ସୋପାନ ବା ସାତଟା ତରୀ ଭିତରୁ ଗୋଟିଏ ତରୀ କେବଳ ଗୀତା କହିଲେ, ଆହୁରି ଛଅଟା ପ୍ରକାର ସୋପାନ ଅଛି ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ସେ ଆଜି ଦ୍ୱିତୀୟ ସ୍ତରରେ କ'ଣ ପ୍ରକାଶ କରିବେ ତାହା ଦେଖିବା। ଜଗନ୍ନାଥ ସ୍ୱାମୀ କି ଜୟ। ବଲବନ ବିଶ୍ୱବ୍ୟାପକ ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ପ୍ରେମାନନ୍ଦ ବୋଲ ଆର୍ଦ୍ଧ ତ୍ରାଣ ଏକବାର ହରି ହରି ବୋଲ। ବିଦ୍ୟାଦାତ୍ରୀ ଉତ୍କଳ ଜନନୀ ଭାଗବାଦିନୀ ଝଙ୍କଡ ବା ସିନେମା ବୀଣା ପାଣି ସିଂହ ବାହିନୀ ଶାରଦାଙ୍କ ପ୍ରୀତି ଅର୍ଥେ ମା ଆଦ୍ୟା ସଗତେ ଜଗତ ଜନନୀ ପରମ ବୈଷ୍ଣବୀ ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ ସର୍ବେ ପ୍ରେମାନନ୍ଦ ବୋଲ ଆରତ ତ୍ରାଣ ଏକବାର ହରି ହରି ବୋଲା। ଶ୍ରୀମାନ ସତ୍ୟ ନାରାୟଣ ମୋର ଉପସ୍ଥିତ ବରେଣ୍ୟ ଭଗବତ ବିବାହ ପଣ୍ଡିତ ସମାଜର ମୋର
পরমার্চনিয়া মাতৃকল্পা ভগ্নিকল্পা মা ভণী আবার বৃদ্ধবনিতা সমেত কুণাকুণি ছোট ছোট পৌঝ মানঙ্কর তথা বাগ্নী মহাসংঘর অনুগে প্রার্থনা চ্যানেল কর্মকর্তা বাবু মানঙ্কর তথা ভারত মাতার মঙ্গল বিধান করন্তু বোল আনন্দে গোবার হরি হরি বোলা প্রেমানন্দে আহুরি কবার হরি হরি বোলা হৌ সত্য নারায়ণ দেব হে আস হে প্রভু জনে পদা শ্রীতে বারে দয়া কর উপস্থিত মোর বরেণ্য ভগবত প্রেমী বিদগ্ধ মণ্ডলী মোর পণ্ডিত সমাজ প্রথম পর্যায়ে আসলে মোর বড় ভাইনা বড় ননা হুলাশচন্দ্র মিশ্র শর্মা মহোদয় শাস্ত্র কুহতি বেদ বেদান্ত উপনিষদ কুহতি দৈবাধীন জগত সর্বমন্ত্রাধীনশ্চ দেবতা তে মন্ত্র ব্রাহ্মণ অধীনা তসমাত ব্রাহ্মণ দেবতা দেবতা হচ্ছেন ব্রাহ্মণ অগ্রপূজ্য এ দৈব কহিলে ভূত ভূত মানে জগতটা হচ্ছে ভূত মানক অধীনরে ভূত গুড়াক মন্ত্র অধীনরে মন্ত্র হচ্ছে ব্রাহ্মণ মানক অধীনরে তেণু বর্ণানা ব্রাহ্মণ গুরু জাতি শ্রেষ্ঠ হচ্ছেন ব্রাহ্মণ ননা মো ভাইনা আসিলে বড় ভাইনা সপ্ত নৌকা কথা কুলে গীতা গঙ্গা গায়ত্রীঞ্চ বিপ্রাব্য হরিবাসরে অস্বস্থ কপিল ধেনু সপ্ত নৌকা তরিষ্যতি না নাই গীতা বাবদরে গীতা গোটিয়ে নৌকা বা তরি প্রমাণ দৌলে তা না সর্বপ্রথম তো জাণবা গীতা কী পরিষ্কার নাই যাহা গাউছন্তি কহুছন্তি পরিষ্কার নাই আচ্ছা তুমি কহিল গিয়তে গীতা পুস্তকটির নাম হচ্ছে গীতা গীতা তা না কাহিকি বরেণ্য বিদগ্ধ মন্ডলী মোর পণ্ডিত সমাজ লক্ষ্য দেবে গিয়তে ইতি গীতা কোন গিয়তে গিয়তে গাইবারু গাইলে হ্যাঁ কে গাইলে ভগবান কৃষ্ণ গাইলে কৃষ্ণ কোঠি গাইলে কাহ পা পুনি গিয়তে ইতি গীতা গিয়তে গীত যুক্ত আ সমান গীতা গীতা আ কহিলে ব্রহ্ম ব্রহ্মবিদ্যা যে শাস্ত্র অধ্যয়ন লিখিত করা যাইছি তা গীতা বলে কুহাগলা এ গীতা কু কিয়ে গাই মো ভাইনা প্রশ্ন পচারিছন্তি গীতার শ্লোক সংখ্যা কেতে কিয়ে কেতে শ্লোক গাইছিলে ই আজ্ঞা সবজেক্ট নুহে সাতটা সবজেক্ট কহিলে অতৃপ্তি হব না সংস্কৃত মহাভারতরে ব্যাস প্রমাণ দেইছন্তি কোন প্রমাণ দেলে কোন কহিলে কইলে গটিয়ে শ্লোক গাইবি ব্যাসঙ্কর গান্তু কইলে ষট শতানি সবিংসানি ষট শতানি সবিংসানি শ্লোকানাং প্রাহ কেশবং অর্জুন সপ্ত পঞ্চাশ সপ্ত ষষ্ঠী তু সঞ্জয়ং রাষ্ট্র শ্লোক মেকং পণ্ডিত গীতায়ং মানমুচ্যতে ষট শতানি সবিংসানি এই গোটিয়ে শ্লোকরে মো ভাইনাঙ্কর উত্তর সে পাইযিবে কেতে শ্লোক গীতার এবং কিয়ে সে কেতে শ্লোক গাইছিলে এটি ব্যাস কহিলে ব্যাসায় বিষ্ণু রূপায় কোন কহিলে কইলে ষট শতানি সবিংসানি মানে পণ্ডিতে ষট কহিলে ছ বিংশ কহিলে কোড়িয়ে কোড়িয়ে ছশ কোড়িয়ে শ্লোক গাইলে শহ কেশব কৃষ্ণ কৃষ্ণ গাইলে ছশ কোড়িয়ে গীতার শ্লোক সংখ্যা সমুদায় সাতশহ পঁয়তাল্লিশ এ ঘরে ঘরে যে গীতা আমি সব পূজা করুছে বা পাঠ করুছে তা সপ্তশতী গীতা বলে কুহা যায় শহে শ্লোক সেথির অছি না নাই
କିନ୍ତୁ ଗୀତାର ଶ୍ଳୋକ ସଂଖ୍ୟା ହଉଛି 745। ନା ନାଇଁ କେମିତି ନା 620 ଶ୍ଳୋକ ଗାଇଲେ ଭଗବାନ କୃଷ୍ଣ ଷଟ ଶତାଣିଶ ମିଞ୍ଜାନି ଶ୍ଳୋକାନାଂ ପ୍ରାହ କେଶବ ଅର୍ଜୁନ ସପ୍ତ ପଞ୍ଚାଶ ହେ ବିଦଗ୍ଧ ମଣ୍ଡଳୀ ଅର୍ଜୁନ ଗାଇଲେ 57 620 57 ଆଜ୍ଞା ଟିକେ ମିଶା ହିସାବ କରନ୍ତୁ ସପ୍ତ ଷଷ୍ଠୀ ତୁ ସଞ୍ଜୟ ସଞ୍ଜୟ ଗାଇଲେ 67 ଶ୍ଳୋକ 57 67 620 744 ହିସାବ କର ଧୃତରାଷ୍ଟ୍ର ଶ୍ଳୋକ ମେ ଏକଂ ହେ ବିଦଗ୍ଧ ମଣ୍ଡଳୀ ଧୃତରାଷ୍ଟ୍ର ଗାଇଲେ ଗୋଟିଏ ଶ୍ଳୋକ ଏପରି ଭାବରେ ଗୀତାର ଶ୍ଳୋକ ସଂଖ୍ୟା ହେଉଛି 745। ହେ ପଣ୍ଡିତେ ଆସନ୍ତୁ ଆଜି ଗୀତା ଗୋଟିଏ ଡଙ୍ଗା କିପରି ହବ ଗୀତାକୁ ଆମେ ତରି ବୋଲି କେମିତି କହିବା ଆଜ୍ଞା ହବ ସଂସାର କୂଳରେ 7 ଡଙ୍ଗା ଲାଗିଛି ମୁଁ ଆଜ୍ଞା କହିଛନ୍ତି ଆମେ ଗୋଟିଏ ଡଙ୍ଗାର ଆଶ୍ରୟ ନେବା କେତେବେଳେ ଆଶ୍ରୟ ନେବା ଗୀତା ରୂପକ ନୌକାର ବା ତରିର କେତେବେଳେ ବ୍ୟାସ ପୁଣି ଗୋଟିଏ ଶ୍ଳୋକ କହିଲେ କହିଲେ ପ୍ରଭାତେ ଦୌତ କ୍ରୀଡାଞ୍ଚ ମଧ୍ୟାହ୍ନେ ନାରୀ ସଂଗମ ସନ୍ଧ୍ୟାୟଂ ମଦ୍ୟପାନ ଚ ତ୍ରୟ କର୍ମ ସମୁଦ୍ଭବ ପ୍ରଭାତେ ଦୌତ କ୍ରୀଡ଼ା ଦୌତ କ୍ରୀଡ଼ା ପୁରାଣ ହେଲା ଆଜ୍ଞା ଗୀତା ବା ମହାଭାରତ ଗୀତା ସୃଷ୍ଟି ହେଇଛି ମହାଭାରତ ନା ନାଇଁ ପ୍ରଭାତେ ଦୌତ କ୍ରୀଡ଼ା ମଧ୍ୟାହ୍ନ ର ପ୍ରଭାତ ସମୟରୁ ନିତ୍ୟ କର୍ମ ସାରି ଟିକିଏ ଗୀତା ଅଧ୍ୟୟନ କରିବାରେ ଜୁଆ ଖେଳିବା ମାନେ ଦୌତ କ୍ରୀଡ଼ା ଜୁଆ ଖେଳ ନୁହଁ ଦୌତ କ୍ରୀଡ଼ା ପୁରାଣ ବୁଲେଇବ ଗୀତାକୁ ସକାଳୁ ପ୍ରଭାତରୁ ଟିକିଏ ଆଜ୍ଞା ଗୀତା ପାଠ କଲେ ଭବ ସଂସାରରୁ ତରିଯିବା ଆଗକୁ ଆଜ୍ଞା ଚାଲି ଯାଉଛି ନା ନାଇଁ ଏ ମଧ୍ୟାହ୍ନ ଏଗୁଡାକ ଛାଡ଼ି ଦିଅ ଆବଶ୍ୟକ ନାହିଁ ଆଜ୍ଞା କହିବା ପର୍ଯ୍ୟନ୍ତ କାହିଁକି ଯିବ ଆଜ୍ଞା ପ୍ରଭାତେ ଗୀତା ପଢିବା ଗୀତା ହଉଛି ଭବ ସଂସାରରୁ ତରିବା ପାଇଁ ଗୋଟିଏ ଡଙ୍ଗା ଗୀତା ପାଠ କଲେ କୈଳାସ ଭାଇ ଆଉ କଣ ହେବ ଜାଣିଛ ଏ ଗୀତା ପାଠ କଲେ 3 ତାପ ମଧ୍ୟ ତୁମକୁ ବାଧିବ ନା ତିନି ତାପ କଣ ଗୀତା ପଠନେ 3 ତାପ ଆଠା ଚ ଆଧି ଭୌତିକ ଗୀତା ପଠନେ 3 ତାପ ଗୀତା ଯଦି ପ୍ରଭାତରୁ ପଣ୍ଡିତେ ପାଠ କରାଯାଏ ମଣିଷକୁ 3 ତାପ ବାଧେ ନା 3 ତାପ କଣ ଆଧ୍ୟାତ୍ମିକ ତାପ ଆଧି ଭୌତିକ ତାପ ଆଧି ଦୈବିକ ତାପ ଆଧ୍ୟାତ୍ମିକ ତାପ କଣ ନା ଦେହାନାଂ ମଧିକୃତ ଯତ ତାପ ତତ ଆଧ୍ୟାତ୍ମିକ ତାପ ଦେହ ତାପ ଯେତେ ଜ୍ୱର ରୋଗ କାଶ ଇତ୍ୟାଦି ଏ ଗୀତା ପଠନ କଲା ମାନେ ଏ ତା ଶରୀର ତାପ ଗୁଡାକ ବାଧିବ ବୁଝିହେଲା ତେଣୁ ପ୍ରଭାତରୁ ଟିକେ ଗୀତା ପାଠ କରାଯାଉ ଆଧ୍ୟାତ୍ମିକ ତାପ ଆଧି ଭୌତିକ ତାପ ଭୂତାନାଂ ମଧିକୃତ ଯତ ତାପ ତତ ଆଧି ଭୌତିକ ତାପ ଭୂତ ତାପ ଭୂତ ବାଘ ଖାଇଦବା ଷଣ୍ଢ ମାରିଦବା ସର୍ପ ଦଂଶନ କରିବା ଗୀତା ପଠନ କଲା ମାତ୍ର କି ରବି ଏ ଭୂତ ତାପ ଗୁଡାକ ମଧ୍ୟ ଦୂରୀଭୂତ ଆଧି ଦୈବିକ ତାପ ନା ଦୈବାନାଂ ମଧିକୃତ ଯତ ତାପ ତତ ଆଧି ଦୈବିକ ତାପ ଦୈବ ଦୁର୍ବିପାକ ଅତ୍ୟନ୍ତ ବର୍ଷା ହେବା ଅତ୍ୟନ୍ତ ବାତ୍ୟା ପବନ ହେବା ଘଡ଼ଘଡ଼ି ଚଡ଼ଚଡ଼ିରେ ପ୍ରାଣ ବିସର୍ଜନ କରିବା ଏଗୁଡ଼ାକୁ ଆଧି ଦୈବିକ ତାପ ବୋଲି କୁହାଯାଏ ଦୈବି ଦୁର୍ବିପାକ ବୋଲି କୁହାଯାଏ ହେ ପଣ୍ଡିତେ ଗୀତା ପାଠ କଲା ମାତ୍ର କେ ଏ 3 ତାପରୁ ମଣିଷ ମୁକ୍ତି ପାଏ ସଜ୍ଜନ ମଣ୍ଡଳୀ ଏ ଗୀତା ଯଦି ହେଲା ଗୋଟିଏ ଧର୍ମ ରୂପକ ଫରୁଆ ମା ମାନଙ୍କର ଫରୁଆ ଅଛି ଫରୁଆ ଭିତରେ ଅମୂଲ୍ୟ ରତ୍ନ ମା ମାନେ ମୋର ସିନ୍ଦୁର ରଖନ୍ତି ସିନ୍ଦୁର ହିଁ ସୁନ୍ଦର ଏ ଗୀତା ଯଦି ଗୋଟିଏ ଫରୁଆ ହେଲା ୟା ଭିତରେ ସୁନ୍ଦର ଜିନିଷ କଣ ଅଛି ଭଗବାନଙ୍କୁ ପାଇବା ପାଇଁ ହେଲେ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ହେଲେ ଏ ଗୀତା ହଉଛି ମୋ ଧନ ଗୋଟିଏ ମାଧ୍ୟମ ଏ ଭବ ସଂସାରରୁ ତରିବା ପାଇଁ ଗୀତା ହଉଛି ଗୋଟିଏ ତରି ଭଗବାନଙ୍କୁ ପାଇବା ପାଇଁ
ଅନେକ ବାଟ ଅଛି। ପ୍ରଭୁଙ୍କୁ କଣ ଦେଇ କିଏ ସେ ପାଇଛି, ସେ ଗୀତାରୁ ନବମ ଅଧ୍ୟାୟରୁ ଗୋଟିଏ ଶ୍ଳୋକ ଗାଇବ। ଭଗବାନ କୋଉଥିରେ ସନ୍ତୁଷ୍ଟ କଲେ, ପତ୍ରଂ ପୁଷ୍ପଂ ଫଳଂ ତ୍ୱୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହୁଂ ଭକ୍ତୁପହୃତଂ ମତ୍ସ୍ୟନାମି ପ୍ରିୟତାତ୍ମନଃ। ପ୍ରଭୁ କହିଲେ, ମୋର ଏ ହଉଛନ୍ତି ପ୍ରିୟ, ଏଇମାନେ ମୋର ହଉଛନ୍ତି ପ୍ରିୟ। କିଏ ସେ? ନା ପତ୍ର, ମତେ ଯିଏ ଟିକେ ପତ୍ର ଦେଇଛି ସିଏ ହଉଛି ମୋର ପ୍ରିୟ। ମତେ ଯିଏ ଗୋଟିଏ ପୁଷ୍ପ ଦେଇଛି ସିଏ ମୋର ହଉଛି ପ୍ରିୟ। ଯିଏ ମତେ ଗୋଟିଏ ଫଳ ଦେଇଛି ସିଏ ମୋର ପ୍ରିୟ। ଜଳ ଟିକେ ଯିଏ ଦେଇଛି ସିଏ ହଉଛି ମୋର ପ୍ରିୟ। ହେ ହେ କୋଉ ପତ୍ରରେ ପ୍ରଭୁ ତ ଜଗତରେ ଯେତେ ସବୁ ପ୍ରଭୁର ନା, ଗଛ ଦେଇଛି ପ୍ରଭୁ, ଫଳ ଫଳେଇଛି ପ୍ରଭୁ, ଗଛରେ ପତ୍ର ଦେଇଛି ପ୍ରଭୁ, ଫୁଲ ଫୁଟେଇଛନ୍ତି ମଧ୍ୟ ପ୍ରଭୁ। ଏ ପ୍ରଭୁ, ପ୍ରଭୁର ଦତ୍ତ ଜିନିଷ, ପ୍ରଭୁଙ୍କୁ ଯଦି ତା ଜିନିଷ ତାକୁ ସମର୍ପଣ କରିବା ତେବେ ପଣ୍ଡିତ ଅପରାଧ ଅର୍ଜନ କରିବା। ଗୋଟିଏ ପଦ କବି କୁହନ୍ତି, ଯାହା ମୁଁ ଦେଖୁଛି ଏ ଜଗତେ ପ୍ରଭୁ, ଏ ଫୁଲ ଫଳ ପତ୍ର ଜଳ ତୋର ସବୁ, ତତେ ଏଗୁଡ଼ାକ ଦେଇ ମୁଁ କାଇଁ ଅପରାଧ ଅର୍ଜନ କରିବି? ଆଚ୍ଛା ଦେଖିବା, ଯଦି ପତ୍ର ପ୍ରଭୁ ଦେଇଛି, ପ୍ରଭୁର ପତ୍ର ପ୍ରଭୁଙ୍କୁ ଦେଇ କିଏ ସେ ତାଙ୍କର ସାନ୍ନିଧ୍ୟ ଲାଭ କରିଛି? ନା ନାଇଁ, ସମସ୍ତେ ଜାଣନ୍ତି, ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନା, ମୁଁ ଯେତେ ଦରବ ଯାଚିଲେ ହେ ପ୍ରଭୁ ନ ଛୁଅନ୍ତି ଭଗବାନ। ଭକତ ବିଦୁର, ବିଦୁରର ସ୍ତ୍ରୀ ସଲଭା ଭାତ ଥାଳି ବାଢି ଦେଇଛନ୍ତି, ଶାଗ ପତ୍ର ଟିକେ ଖଡ଼ା ପତ୍ର ଭାଜି ଥାଳି ଉପରେ ରଖି ଦେଇଛନ୍ତି। ନା ନାଇଁ, ବିଦୁର ଆସି ପହଞ୍ଚି ଯାଉଛନ୍ତି, ଭାତ ବଢା ହେଇଛି ଖାଇବେ, ଦେଖୁଛନ୍ତି, ଆରେ ସଲଭା, ଆରେ କୁଆଡେ ଗଲ, କଣ ହେଲା ସ୍ୱାମୀ? ସିଏ ଦେଖୁଛନ୍ତି ଭାତ ଥାଳି ଉପରେ ଶାଗ ନାହିଁ, ଆଉ କଣ କଣ ତର ତର ହୋଇ ଘରେ ପଶିଗଲେ ସେ ଭାବ ଭୋଳିଆ, ଭାବ ଭୋଳିଆ, ତର ତର ହୋଇ ଘରେ ପଶିଗଲେ ଭାବ ଭୋଳିଆ, ହାତ ଥାଳି ପରେ ଶାଗ ପତ୍ର ଅଛନ୍ତି ଅଛି, ଦେଖୁଛନ୍ତି ପ୍ରଭୁ ଜଗା କାଳିଆ, ମଣ୍ଡଳୀ ଆଜ୍ଞା ବିଦୁର ଦେଖୁଛନ୍ତି କେତେ ଭକ୍ତି, କେମିତି ଭାବରେ ଭକ୍ତ ପ୍ରଭୁଙ୍କୁ ବାନ୍ଧି କରି ରଖିଛି, ଯୁଗେ ଯୁଗେ ଭକ୍ତର ଭଗବାନ। ସଲଭା ବାଢି ଦେଇଛନ୍ତି ଭାତ ଥାଳି ଉପରେ ଶାଗ ଖଡ଼ା ପତ୍ର ଟିକେ ଥୋଇ ଦେଇଛନ୍ତି, ଆଉ ତ କିଛି ନାହିଁ, ଦେଖୁଛନ୍ତି ବିଦୁର, ଆରେ ଭାତ ଥାଳି ଉପରେ ଶାଗ ପତ୍ର ନାହିଁ, ଇଏ ମୋ ଚକା ଆଖି ଜଗା, ତାର ଆଖି କେମିତି ଚକା ଚକା ମୋତେ ଦେଖାଯାଉଛି, ଇଏ ତ ଭକତ ଭାବରେ ବନ୍ଧାରେ ଭକତ ଜୀବନ ଧନ। ଇଏ ପରା ଭକ୍ତର ଭାବରେ ବନ୍ଧା, ଭାବର ଠାକୁର ନା ନାଇଁ? ତେଣୁ ହେ ବିଦଗ୍ଧ ମଣ୍ଡଳୀ, ପତ୍ର ଟିକେ ଦେଇ ପାଇଗଲା କିଏ? ସେ ନା ବିଦୁର।
ଅନେକ କଥା ୟା ଭିତରେ ଅଛି। ମୁଁ ଆଜ୍ଞାଙ୍କୁ ପଚାରିବି, ମହାଭାରତ ଅଧ୍ୟୟନ କଲେ ଆମେ କ'ଣ ଲାଭ କରିବା, ବା ଗୀତାକୁ ସଂକଳନ କରିଛନ୍ତି କିଏ, ସେ ଗୀତାକୁ ସୃଷ୍ଟି କରିଛନ୍ତି କିଏ, ସେ ଏଇ କଥାଟି ମୋ ଭାଇନା ଆସିଲେ କହିବେ। ତେଣୁ ପତ୍ର ଟିକେ ଦେଇ ପାଇଗଲେ କିଏ ସେନା ବିଦୁର, ପୁଷ୍ପ ପୁଷ୍ପ କହିଲେ ଫୁଲ, ଫୁଲଟେ ଦେଇ କିଏ ସେ ପାଇଛି, ଅନେକ ଫୁଲ ଅଛି, କୋଉ ଫୁଲ ଦେଇ କିଏ ସେ ପାଇଛି, ଭାଗବତ କୁମ୍ଭୀର କବଳରେ ପଡି ଗଜରାଜ ଡାକିଥିଲା, ଶାସ୍ତ୍ର କୁହନ୍ତି ନା ନାଇଁ, ଟେକି ଧରିଲା ପଦ୍ମ ମୂଳ ସେ ଟେକି ଧରିଲା ପଦ୍ମ ମୂଳ ଡାକିଲା ରଖ ଆଦି ମୂଳ, ଅନେକ ଅର୍ଥ ସମସ୍ତେ କରନ୍ତି ନାଇଁ ରେ ରବି, ଭଗବାନଙ୍କର କର ହଉଛି ପଦ୍ମ, ଭଗବାନଙ୍କର ପାଦ ହଉଛି ପଦ୍ମ, ଭଗବାନଙ୍କର ମୁଖ ହଉଛି ପଦ୍ମ, ଭଗବାନଙ୍କର ଚକ୍ଷୁ ହଉଛି ପଦ୍ମ, ଗଜରାଜ କୁମ୍ଭୀର କବଳରେ ପଡି ଭଗବାନଙ୍କର ପାଦ ପଦ୍ମଙ୍କୁ ମୂଳ କରି ଟେକିଲା, ଅତେବ ଭଗବାନଙ୍କ ପାଦର ପ୍ରଶଂସା ଗାଇଲା। ଗଜରାଜ ଚିନ୍ତା କରୁଛି, ପ୍ରଭୁ ଇଏ କୁମ୍ଭୀର କବଳରେ ମୋ ପ୍ରାଣ ଯାଉଛି, ମୋତେ ରକ୍ଷା କର। ତେବେ ଫୁଲଟିଏ ଦେଇ ପାଇଲା ଗଜରାଜ, ମୁକ୍ତି ପାଇଗଲା, ପତ୍ର ଦେଇ ପାଇଥିଲା ବିଦୁର, ଫୁଲ ଦେଇ ପାଇଲା ଗଜ, ପତ୍ର ପୁଷ୍ପ ଫଳ, ଫଳ ଦେଇ କିଏ ସେ ପାଇଲା, ଫଳ ଦେଇ ପାଇଥିଲା ପ୍ରଭୁଙ୍କ ଆଜ୍ଞା ଶ୍ରମଣା, ମାତଙ୍ଗରୁ ସେ ଆଶ୍ରମରେ ଅପେକ୍ଷା କରିଛି, ପ୍ରଭୁ ଏଇ ବାଟ ଦେଇ ଫେରିବେ ନା ନାଇଁ, ଋଷି ମାତଙ୍ଗ କହୁଛନ୍ତି ଶ୍ରମଣା ଏଇ ଦେଖେ ରାଜୀବ ଲୋଚନ କାଣ୍ଡ କାଣ୍ଡ କଦଣ୍ଡ ଧାରକ ପ୍ରଭୁ କେମିତି ପଳେଇ ଆସୁଛନ୍ତି। ରାମଚରିତ ମାନସ ଗୋଟିଏ ପଦ, ସବରି ଦେଖେ ଏ ରାମ ଗୃହେ ଆୱେ, ଖବରି ଦେଖେ ଯାଜା ରାମ ଗୃହେ ହମୁନି କେ ବଚନ ସମୁଧେ ମନ ମାଏ, ଖବରି ରାମ ଗୃହେ ଆସିବେ ବୋଲି ଶୁଣି ଶ୍ରମଣା କେତେ କେତେ ଫଳ ଆଣି ସ୍ୱାଦୁ ଫଳ ଚାଖି ଚାଖି କେତେ ଭଲ ଗୁଡାକ ରଖୁଛି, ଖଟା ପିତା କଷା ଗୁଡାକ କେତେ ଫଳ ସବୁ ଗଦେଇ ସାରିଲାଣି, କେତେ ଶୁଖିଗଲାଣି, କେତେ ପଚିଗଲାଣି, ପ୍ରଭୁ ଆସି ପହଞ୍ଚି ଯାଉଛନ୍ତି, ସବୁରି ଫଳ ରଖିଛି ଚାଖି ଦଉଛି, ଯୋଉଟି ମିଠା ସେଇଟା ପାଟିରେ ଭୁଞ୍ଜେଇ ଦଉଛି। ଲକ୍ଷ୍ମଣ କହିଲେ, ଭାଇ ଏ ସବୁରି ଅଇଁଠା ତମେ ଖାଉଛ, ଆରେ ଲକ୍ଷ୍ମଣ ପ୍ରଭୁ କହୁଛନ୍ତି, ଆରେ ମୁଁ କ'ଣ ତା ଉଚ୍ଛିଷ୍ଟ ଫଳ ଖାଉଛି, ନାଇଁ ନାଇଁ ତା ଭକ୍ତି, ତାର କେତେ ଭକ୍ତିର ଦେଖ, ତାର ଭକ୍ତି ରୂପକ ରସକୁ ମୁଁ ଆସ୍ୱାଦନ କରୁଛି। ତେଣୁ ହେ ସଜ୍ଜନ ମଣ୍ଡଳୀ, ଫଳ ଦେଇ ପାଇଗଲା ଶ୍ରମଣା, ଜଳ ଦେଇ କିଏ ସେ ପାଇଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ କହିଲା, ଇଏ ସବୁ ଗୁଡାକ ଯେତେ କହିଲି ଆଜ୍ଞା ସବୁ ପ୍ରଭୁ ଦେଇଛି, ଇଏ ଶରୀରରେ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ଦେହଟା ମୋର ବୋଲିକି ମଣିଷ କହେ ନା, ନାଇଁ ନାଇଁ ପ୍ରଭୁ ଛଳ ଛଳ ନୟରେ କହିଲା, ପ୍ରଭୁ ମୋ ଶରୀରରେ ପତ୍ର ପୁଷ୍ପ ଫଳ ଜଳ ଅଛି, ତତେ ଦେଇ ମୁଁ ଏଇଥିରୁ ମୁକ୍ତି ପାଇବି। ପତ୍ର କର ପତ୍ର ଶୈବ ମମ ମାନସ କୁସୁମ, ଫଳ କର୍ମ ଫଳ ଶୈବ ଉଦକ ନୈବ ନୋଦକ, ହେ ପଣ୍ଡିତ ସମାଜ ଏତିକି କହି ଭକ୍ତ ପ୍ରଭୁର ପଦାର ବିନ୍ଦରେ କରପତ୍ରକୁ ଯୋଡ଼ି ଦେଲା ନା ନାଇଁ। ପାଞ୍ଚ ମନ ପଚିଶ ପ୍ରକୃତି ଅମନ କୁମନ ସୁମନ ବିମନ ମନ ସୁ କହିଲେ ଉତ୍ତମ ମନକୁ ପ୍ରଭୁର ପଦାର ବିନ୍ଦରେ ପୁଷ୍ପ ଭାବି ସମର୍ପଣ କରିଦେଲେ, ମମ ମାନସ କୁସୁମ ଫଳ କର୍ମ ଫଳ ଶୈବ, କର୍ମ ଫଳକୁ ପ୍ରଦାନ କଲା, ଉଦକ ନୟନ ଦକ ଚକ୍ଷୁ ଜଳରେ ପଦକୁ ଧୌତ କରିଦେଲା। ବିଦଗ୍ଧ ମଣ୍ଡଳୀ, ଏ ଗୀତା ହଉଛି ସଂସାର ସାଗରରୁ ତରିବା ପାଇଁ ଗୋଟିଏ
ଡଙ୍ଗା ମୁଁ ଆଜ୍ଞା ଆସିଲେ ଗଙ୍ଗା ଗାୟତ୍ରୀ ବିପ୍ରାବ୍ଜ ହରିବାସ କଥା କହିବେ ତେଣିକି କହିବେ ହଉ ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତ୍ର ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର ହଉ ପତିତ ପାବନ ଡାକେ ଥରକୁ ଥର ଚାଲ ମନ ପଳେଇ ଯିବା ସମସ୍ତଙ୍କୁ ଦାସପୁଅ କରେ ନିବେଦନ ଦୟା କରିଥିବେ ପ୍ରଭୁ ରାଜୀବ ଲୋଚନ ଦେଉଥିବେ କୃପାବ୍ରଷି କାଳିଅ ଗଜନ ଦୂର ହୋଇଯିବ କ୍ଲେଶ କଳମେଶ ଜ୍ଞାନୀ ଜୀବନରେ ବାବୁମାନେ ହୋଇବେ ଜ୍ଞାନୀ ମାନି ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର ସପ୍ତତରି ଶୀର୍ଷକ ବାଦିପାଲାର ପ୍ରଥମ ପର୍ଯ୍ୟାୟ ଶେଷ ହେଲା। ଏ ସପ୍ତତରିରୁ ଗୋଟିଏ ତରି ଆମର ଏଇ ପ୍ରଥମ ପର୍ଯ୍ୟାୟରେ ହେଲା। ସେ ତରିଟି ହେଲା ଗୀତା ବା ସୋପାନ ହେଲା ଗୀତା। ସାତଟା ସୋପାନ ଆଉ ବାକି ଅଛି। ଗୋଟିକରେ ଆମ ଦୁଇ ପର୍ଯ୍ୟାୟ ଗଲା, ଆଉ ଛଅଟାକୁ ବାଣ୍ଟିକିରି ଦୁଇ ଗାୟକ ପରବର୍ତ୍ତୀ ପର୍ଯ୍ୟାୟରେ କହିବେ ବୋଲି ଆଶା କରୁଛି। ଜୟ ଜଗନ୍ନାଥ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।